କର୍କଟ ରାଶି, ଏପ୍ରିଲ ମାସ 2026 ଆପଣଙ୍କ ପାଇଁ ସହଜ ମାସ ହେବାକୁ ଯାଉନାହିଁ। ମାସର ଆରମ୍ଭରେ କିଛି ଏମିତି ପରିସ୍ଥିତି ଆସିବ ଯାହା ଆପଣଙ୍କୁ ଚିନ୍ତାରେ ପକାଇଦେବ, କିନ୍ତୁ ଏପ୍ରିଲ 14 ତାରିଖ ପରେ ହଠାତ୍ ଭାଗ୍ୟ ଆପଣଙ୍କ ପାଖରେ ଘୁରି ଆସିବ। ଏହି ମାସରେ କେଉଁ ଦିନ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ଏବଂ କେଉଁ ଦିନ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ, ତାହା ବିଷୟରେ ଆସନ୍ତୁ ଗଭୀର ଭାବରେ ଦେଖିବା। ପ୍ରଥମେ ଦେଖିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ କହୁଛି। ଏହି ମାସରେ ସୂର୍ଯ୍ୟ ପ୍ରଥମ ଭାବରେ ଆପଣଙ୍କର ରହିବେ, ତେଣୁ ଏପ୍ରିଲ 14 ତାରିଖ ପୂର୍ବରୁ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଖିବାକୁ ମିଳିବ। 14 ଏପ୍ରିଲ ପରେ ସୂର୍ଯ୍ୟ କର୍ମ ଭାବରେ ଉଚ୍ଚ ସ୍ଥିତିରେ ରହିବେ, ଯାହା ଆପଣଙ୍କୁ ଭଲ ସହାୟତା ଦେଇପାରିବେ। ମଙ୍ଗଳ 2 ଏପ୍ରିଲ ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିବେ, ତାପରେ ଭାଗ୍ୟ ଭାବରେ ବା ଭାଗ୍ୟ ଘରଣକୁ ଚଳନ କରିବେ। ବୁଧ 11 ଏପ୍ରିଲ ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିବେ, ତାପରେ ଭାଗ୍ୟ ଭାବରେ ଯିବେ, କିନ୍ତୁ ସେଇ ସ୍ଥିତି ବହୁତ ଶକ୍ତିଶାଳୀ ଦେଖାଯାଉନାହିଁ। ଶୁକ୍ର 19 ଏପ୍ରିଲ ପର୍ଯ୍ୟନ୍ତ ଦଶମ ଭାବରେ ରହିବେ, ତାପରେ ଭଲ ଭାବରେ ନିଜ ରାଶିରେ ପହଞ୍ଚିବେ। ଶନି ଭାଗ୍ୟ ଭାବରେ, ରାହୁ ଅଷ୍ଟମ ଭାବରେ ଏବଂ କେତୁ ଦ୍ୱିତୀୟ ଭାବରେ ରହିବାରୁ ମାସର ଆରମ୍ଭ ଅଧିକ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କି ଗ୍ରହମାନଙ୍କର ଚଳନ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ ପ୍ରଭାବ ପକାଇବାକୁ ଯାଉଛନ୍ତି। ତ ପ୍ରଥମେ ନଜର ପକାଇ ଆପଣଙ୍କର କ୍ୟାରିୟର ଏବଂ ଚାକିରି ବିଷୟରେ। ଦେଖନ୍ତୁ କି କ୍ୟାରିୟର ଦିଗରୁ ଆମେ ଯଦି ଦେଖିବା, ତ ଏଇ ମାସରେ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଖିବାକୁ ମିଳିବ। 14 ଏପ୍ରିଲ ପରେ ସୂର୍ଯ୍ୟର ସହଯୋଗ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉର୍ଜା ଭଲ ଭାବରେ ଦେଖିବାକୁ ମିଳିବ। ଆପଣଙ୍କର କର୍ମ ଉପରେ ନିର୍ଭର କରିବ ଆପଣଙ୍କୁ କେତେ ସଫଳତା ମିଳିବ, ତେଣୁକରି ଆପଣ ନିଜର କର୍ମରେ ଅବହେଳା କରନ୍ତୁ ନାହିଁ। ବ୍ୟବସାୟରେ ନୂଆ ଯଦି ଆପଣ ପ୍ଲାନ୍ କରୁଛନ୍ତି କିଛି କରିବା ପାଇଁ, ତାହା ଏବେ ଭଲ ସମୟ ନୁହଁ। ତେଣୁକରି ଆପଣ ଯାହା କିଛି କରିବେ ତ ଆପଣ ପରେ କରନ୍ତୁ, ଏବେ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଚାକିରି କରୁଥିବା ଲୋକମାନଙ୍କୁ ଅଧିକ ଦୌଡ଼ିବାକୁ ପଡ଼ିପାରେ, କିନ୍ତୁ ଆପଣ ଯେତେବେଳେ ନିଜ କର୍ମ କରୁଛନ୍ତି ତ ଦେଖି ଚାହିଁ କର୍ମ କରନ୍ତୁ। କିନ୍ତୁ ଆପଣଙ୍କର ମାସର ମଧ୍ୟଭାଗରେ ଆପଣଙ୍କୁ ସଫଳତା ନିହାତି ମିଳିବ, ତା ସହିତ ଆପଣଙ୍କର ସିନିୟରମାନଙ୍କର ଆପଣଙ୍କୁ ପ୍ରଶଂସା ନିହାତି ମିଳିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ ଏଇ ଏପ୍ରିଲ ମାସରେ। ଟଙ୍କା ପ୍ରସଙ୍ଗରେ ଏଇ ମାସରେ ଆପଣଙ୍କୁ ଖୁବ୍ ସତର୍କତା ରହିବାକୁ ପଡ଼ିବ। ଲାଭ ଭାବର ସ୍ୱାମୀ ଶୁକ୍ର 19 ଏପ୍ରିଲ ପର୍ଯ୍ୟନ୍ତ କିଛି ଦୁର୍ବଳ ସ୍ଥିତିରେ ରହିବେ, ତେଣୁ ପ୍ରଥମ ଭାବରେ ବା ପ୍ରଥମ ଘରେ ଲାଭ କମ୍ ହୋଇପାରେ। କିନ୍ତୁ 19 ଏପ୍ରିଲ ପରେ ଶୁକ୍ର ନିଜ ରାଶିରେ ଲାଭ ଭାବରେ ଯିବାରୁ ଅର୍ଥାତ୍ ସୁଧାର ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ବଚତ ପ୍ରଶ୍ନ ଦେଖିବା ତ ପ୍ରଥମ ଭାଗ ଅଳ୍ପ ଦୁର୍ବଳ ଏବଂ ଦ୍ୱିତୀୟ ଭାଗରେ ଭଲ ଦେଖାଯାଉଛି। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚ ଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଯେତେବେଳେ କିଛି ଖର୍ଚ୍ଚ କରୁଛନ୍ତି ତ ତାକୁ ଭଲ ଭାବରେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଶିକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ତ ଏଇ ମାସରେ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଖିବାକୁ ମିଳିବ। ପ୍ରଥମ କରି ଆପଣଙ୍କର ବୁଧ ଅଛନ୍ତି, ଯାହାଦ୍ୱାରା ଆପଣଙ୍କର ଧ୍ୟାନ ଟିକେ କମି ଯାଇପାରେ, କିନ୍ତୁ ଏପ୍ରିଲ 11 ପର୍ଯ୍ୟନ୍ତ ଆପଣଙ୍କର ତୁଳନାତ୍ମକ ସ୍ଥିତି ଭଲ ରହିବ। ଏହାପରେ ବୁଧ ଦୂର ହେବାରୁ ଆପଣଙ୍କର ଧ୍ୟାନ ଟିକେ କମି ଯାଇପାରେ। ବୃହସ୍ପତି ଦ୍ୱାଦଶ ଭାବରେ ଥିବାରୁ ବିଶେଷ ଆପଣଙ୍କୁ ସପୋର୍ଟ ଦେଖାଯାଉ ନାହିଁ, ତେଣୁ ପଢ଼ାରେ ଟିକେ ଆପଣ ନିୟମିତ ଧ୍ୟାନ ଦିଅନ୍ତୁ, ଯେମିତି ଆପଣଙ୍କର କନସେନ୍ଟ୍ରେସନ ଭଙ୍ଗ ନ ହେଇଯାଉ, ନହେଲେ ଏହା ଆପଣଙ୍କର ପାଠପଢ଼ାରେ ନିହାତି ଇଫେକ୍ଟ ପକାଇବ ହିଁ ପକାଇବ। ତେଣୁକରି ଏହାକୁ ଟିକେ ଆପଣ ଧ୍ୟାନ ଦେବେ। ଏବେ ନିଜକୁ ଆପଣଙ୍କର ପ୍ରେମ ଏବଂ ପାରିବାରିକ ଜୀବନ। ପ୍ରେମ ସମ୍ପର୍କରେ 19 ଏପ୍ରିଲ ପର୍ଯ୍ୟନ୍ତ ଅଧିକ ସାବଧାନ ରହିବା ଦରକାର। ମଙ୍ଗଳ ଏବଂ ଶନିର ପ୍ରଭାବରୁ ଛୋଟ କଥାରେ ମନମାଳିନ୍ୟ ହୋଇପାରେ, ସେଥିପାଇଁ ରାଗ, ଅଭିମାନ ଏବଂ ବିବାଦରୁ ଆପଣ ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ଜୀବନରେ ଅଶାନ୍ତି ଆଣିପାରେ। 19 ଏପ୍ରିଲ ପରେ ଶୁକ୍ରର ଭଲ ସ୍ଥିତି ଆସିବାରୁ ପରିସ୍ଥିତି ନରମ ହେବ। ଦାମ୍ପତ୍ୟ ଜୀବନ ପାରିବାରିକ କଥାରେ ଶାନ୍ତ ରଖିଲେ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣ ଯଦି ନିଜର ବିବାହ ସମ୍ପର୍କ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କହିବି କି ଏଇ ସମୟଟା ଆପଣଙ୍କ ପାଇଁ ଭଲ ନୁହଁ, ତେଣୁକରି ଆପଣ ଏହାକୁ ପରେ କଲେ ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ଯଦି ଦେଖିବା, ତ ସ୍ୱାସ୍ଥ୍ୟ ଦିଗର ବଡ଼ ସମସ୍ୟା ଦେଖାଯାଉ ନାହିଁ, କିନ୍ତୁ ମାସଟି ସାଧାରଣ ମାନର ରହିପାରେ। ବୃହସ୍ପତି ଦ୍ୱାଦଶ ଭାବରେ ଥିବାରୁ ପେଟ ସମ୍ପର୍କିତ ସମସ୍ୟା ଆପଣଙ୍କ ଜୀବନରେ ହୋଇପାରେ ଏବଂ ମଙ୍ଗଳର ପ୍ରଭାବ ମଧ୍ୟରୁ ପେଟରୁ ଅସୁବିଧା ଆପଣଙ୍କୁ ଜୀବନରେ ଦେଖା ଦେଇପାରେ। ରାହୁ କେତୁ ଖାଦ୍ୟ ଅଭ୍ୟାସକୁ ବିଗାଡ଼ି ପାରନ୍ତି, ତେଣୁ ଆପଣ ନିଜର ଖାଦ୍ୟ ଉପରେ ଟିକେ ବା ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କର ପେଟ କୌଣସି କାରଣରୁ ଖରାପ ନ ହେଇଯାଏ। ତ ବନ୍ଧୁଗଣ, ଏଇ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର।